শরণাগত দিনাথম পরিত্রাণং পরায়ণে সর্বসাতে হরে দেবী মা শারদে দেবী নমস্তুতি। জয় মা শারଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ସୁନ୍ଦର କଥା କହିବା ପୂର୍ବରୁ ମୋର ଇଏ ପରିଚୟ ବିଷୟରେ ଜାଣି ରଖିଥାନ୍ତୁ। ମୁଁ ହେଉଛି ଫିଲୋସୋଫର, ଇଏ ପ୍ରବଚକ ସୁରେଶ ମାହାଳି। କେବଳ ସମାଜର ମଙ୍ଗଳ କାମନା ପାଇଁ ଆଜି ମୁଁ ଏ ଭିଡ଼ିଓକୁ ସେୟାର କରୁଛି। ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ଭଲ ଲାଗୁଥିବ। ଆଜିକାର ଏ ନୀତିବାଣୀ ଜାଣିବା ପୂର୍ବରୁ ଗୋଟିଏ ସୁନ୍ଦର କାହାଣୀଟିଏ। ଗୋଟିଏ ଗ୍ରାମରେ ଚାଷୀଟିଏ ରହୁଥାଏ। ଚାଷୀଟି ଥିଲା ଅତ୍ୟନ୍ତ ମୂର୍ଖ ବା ବୁଦ୍ଧୁ। ଜୀବନରେ କେବଳ ସେ ଜାଣେ ପରିଶ୍ରମ କରିବା ଏବଂ ମୁଠେ ଖାଇବା। ଦ୍ୱିତୀୟ କଥା, ସେ କିଛି ସଂସାର ବିଷୟରେ ଜାଣିପାରେନି। ଥରେ ଜଣେ ସାଧୁଙ୍କ ନିକଟରେ ମୂର୍ଖ ଜଣକ ଯାଇ ପହଞ୍ଚିଲା। କହିଲା, ସାଧୁଜୀ, ଜୀବନରେ ମୁଁ ଶୁଣିଛି ଜନ୍ମ ମାନେ ମୃତ୍ୟୁ। ମୃତ୍ୟୁ ହେଲେ ଯମପୁରରେ ଅନେକ ଦଣ୍ଡ ଦିଆଯାଏ। କିନ୍ତୁ ସାଧୁଜୀ, ଏ ଦଣ୍ଡରୁ ମୁକ୍ତି ପାଇବା ପାଇଁ ମୋତେ କ'ଣ ଗୋଟିଏ ଛୋଟିଆ ମନ୍ତ୍ରଟିଏ ଦିଅନ୍ତୁ। ସାଧୁଜୀ ଦେଖିଲେ ଯେ ଲୋକଟି ହେଉଛି ସରଳ ନିଷ୍କପଟି। ତାକୁ ଗୋଟିଏ ମନ୍ତ୍ର ଦେଲେ, କହିଲେ, ଏଇ ନାମକୁ ସଦାସର୍ବଦା ଜପ କରିବୁ, ଅଘମୋଚନ। ଅଘ ଅର୍ଥ ହେଲା ପାପ, ମୋଚନ ହେଲା ଯିଏ ପାପକୁ ବିଲିପ୍ତ କରିଦିଏ, ତାର ନାମ ହେଉଛି ଅଘମୋଚନ। ମୂର୍ଖ ଜଣକ ଏଇ ନାମକୁ ଜପ କରି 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 ଘରକୁ ଆସିଲା। ଘରେ ଯେତେବେଳେ ପହଞ୍ଚିଛି, ଟିକେ ସେ ଭୁଲିଗଲା। କେବଳ ତାର ତୁଣ୍ଡରେ ପଶିଲା ଘ ମୋଚନ, ଘ ମୋଚନ, ଘ ମୋଚନ। କ୍ଷେତରେ କାମ କରୁଥିବ, ସେଇ ଗୋଟିଏ କଥା ଚାଲିଥିବ, ଘ ମୋଚନ, ଘ ମୋଚନ, ଘ ମୋଚନ, ଘ ମୋଚନ। ବୈକୁଣ୍ଠପୁରରେ ଭଗବାନ ବିଷ୍ଣୁଙ୍କୁ ଟିକେ ହସ ଲାଗିଲା। ଯେତେବେଳେ ଭଗବାନ ବିଷ୍ଣୁ ଟିକେ ହସିଲେ, ପାଖରେ ବସିଥିଲେ ଲକ୍ଷ୍ମୀ କହିଲେ, ପ୍ରଭୁ କାହିଁକି ହସିଲ? ନା, ମୋର ଗୋଟିଏ ଭକ୍ତଟିଏ ମୋ ଗୋଟେ ଭଲ ନାଁଟି ଦେଇଛି। ନା କ'ଣ? ନା ଘ ମୋଚନ। ସେଥିପାଇଁ ମୋତେ ହସ ମାଇଲା, ଯାହାକି ଏ ନାଁଟା ମୋର କେହି ଜାଣିନଥିଲେ। କିନ୍ତୁ ଏ ଭକ୍ତ ଜଣକ ସଦାସର୍ବଦା ତା ତୁଣ୍ଡରେ ଅଛି ଘ ମୋଚନ, ଘ ମୋଚନ, ଘ ମୋଚନ, ଘ ମୋଚନ। ଲକ୍ଷ୍ମୀ ଟିକେ ବି ହସିଦେଲେ। ଲକ୍ଷ୍ମୀ କହିଲେ ପ୍ରଭୁ, ସେ ଭକ୍ତ ନିକଟକୁ ଚାଲୁନାହାନ୍ତି, ଟିକେ ଯିବା। ପ୍ରଭୁ କହିଲେ, ହଁ ଚାଲ ଯିବା। ଭଗବାନ ବିଷ୍ଣୁ ଆଉ ଲକ୍ଷ୍ମୀ ମର୍ତ୍ତ୍ୟପୁରକୁ ଆସିଲେ। ଭକ୍ତଟି କ୍ଷେତରେ କାମ କରୁଥାଏ। ସେଇ ଗୋଟିଏ କଥା ତାର ତୁଣ୍ଡରେ ଉଚ୍ଚାରଣ କରୁଥାଏ, ଘ ମୋଚନ, ଘ ମୋଚନ, ଘ ମୋଚନ। ପ୍ରଭୁ ଯେଉଁଠି କୃଷକ ଜଣକ କାମ କରୁଥାଏ, ତାର କିଛି ଦୂରରେ ଗୋଟିଏ ଗାତଟିଏ ଥିଲା। ସେଇ ଗାତ ଭିତରେ ପ୍ରଭୁ କ'ଣ କଲେ, ଲୁଚିଗଲେ। ଲକ୍ଷ୍ମୀ ଗୋଟିଏ ସାଧାରଣ ନାରୀ ବେଶ ହୋଇ
ସେଇ ଇଏ କୃଷକ ନିକଟରେ ଯାଇ ପହଞ୍ଚିଲେ। ଲକ୍ଷ୍ମୀ କହିଲେ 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 ଆରେ ବାବା ଇଏ କାହା ନାଁ ତମେ ଧରୁଛ, ଇଏ କାହା ନାଁ ଧରୁଛ? କିନ୍ତୁ ମୂର୍ଖ ଜଣକ ସେଇ ଗୋଟିଏ କଥା ତା ତୁଣ୍ଡରେ ଥାଏ, ଘ ମୋଚନ ଘ ମୋଚନ ଘ ମୋଚନ। ଲକ୍ଷ୍ମୀ ବାରମ୍ବାର ପଚାରୁଛନ୍ତି ଇଏ କାହା ନାମକୁ ଧରୁଛ, ଇଏ କାହା ନାମକୁ ଧରୁଛ? ଶେଷରେ ମୂର୍ଖ ଜଣକ ରାଗି ଯାଇ କହିଲା ତୁ ସ୍ୱାମୀ ନାଁକୁ ଧରୁଛି। ଲକ୍ଷ୍ମୀ ଚମକି ପଡ଼ିଲେ। ଲକ୍ଷ୍ମୀ କହିଲେ ଇଏ କିଭଳି ଭାବରେ ଜାଣିଲା ମୋ ସ୍ୱାମୀଙ୍କ ନାମ ଧରୁଛି? ଇଏ ବୋଧେ ମୋତେ କିଛି ଜାଣିପାରିଲା ନା କ'ଣ? ତାପରେ ଲକ୍ଷ୍ମୀ ପଚାରିଲେ କହିଲେ କହିଲେ ମୋ ସ୍ୱାମୀ କେଉଁଠି ଅଛି ଇଏ କହିଲ? ବାରମ୍ବାର ଏଇ କଥା ପଚାରିଲେ ମୋ ସ୍ୱାମୀ କେଉଁଠି ଅଛ କୁହ। ଶେଷରେ ମୂର୍ଖ ଜଣକ ରାଗି ଯାଇ ବିରକ୍ତି ଭାବ ହୋଇ କହିଲା ତୋ ସ୍ୱାମୀ ଇଏ ଗାତରେ ଅଛି। ଲକ୍ଷ୍ମୀ ଜାଣିପାରିଲେ, କହିଲେ ଇଏ ଭକ୍ତ ଜଣକ ଇଏ ସବୁ ଜାଣିପାରିଛି, ମୋ ସ୍ୱାମୀ ଗାତ ଭିତରେ ଲୁଚନ୍ତି ବୋଲି ଇଏ କିଭଳି ଭାବରେ ଜାଣିପାରିଲେ? ଲକ୍ଷ୍ମୀ ଲଜ୍ଜିତ ହୋଇଯାଇ ଗାତ ନିକଟରେ ପହଞ୍ଚି କହିଲେ ଇଏ ପ୍ରଭୁ ଉପରକୁ ଉଠି ଆସ। କହିଲେ ସିଏ ଭକ୍ତ ଜଣକ ଆପଣଙ୍କ ବିଷୟରେ ସବୁ ଜାଣି ନେଇଛି, ଆପଣ ଗାତରେ ପଶିଥିଲେ ବୋଲି ସେ ବି ଜାଣିଛି। ଭଗବାନ ବିଷ୍ଣୁ ଟିକେ ହସିଦେଲେ ଏବଂ ଯେତେବେଳେ ସେଇ କୃଷକ ନିକଟରେ ଆସି ଦଣ୍ଡାୟମାନ ହେଇଗଲେ, ଭଗବାନ ବିଷ୍ଣୁ ଆଉ ଲକ୍ଷ୍ମୀ ମୂର୍ଖ ଜଣକ ଦେଖି ପାଦ ତଳେ ପଡ଼ିଗଲା। ଆଜିକାର এই ନୀତିବାଣୀରୁ ଏଇ ଶିକ୍ଷା ଲାଭ ଆମେ କରିବା, ଯାହାର ହୃଦୟ ନିର୍ମଳ ଥାଏ, ଯାହାର ହୃଦୟରେ କୌଣସି କପଟତା ନଥାଏ, ଯାହାର ହୃଦୟରେ ଅହଙ୍କାର ନଥାଏ, ଆଜି ସରଳ ନିଷ୍କପଟ ହୃଦୟ ଯାହାର ହୃଦୟଟି ଅତି ନିର୍ମଳ ଏବଂ ନିଷ୍କପଟ ଥାଏ, ସେ ଭଗବାନକୁ ପାଇଯାଏ। ତେଣୁ ଏ କୃଷକ ହୃଦୟରେ କୌଣସି ଅହଙ୍କାର ନଥିଲା, କାମ କ୍ରୋଧ ଲୋଭ ମୋହ ମାୟା କୌଣସି ନଥିଲା, ମୁଁ ଭଗବାନକୁ ଡାକିକିନା କ'ଣ ପାଇବି ବୋଲି। ତେଣୁ ଆପଣମାନେ ସଦାସର୍ବଦା ହୃଦୟକୁ ନିର୍ମଳ କରି ପବିତ୍ରତା ମନରେ ଯଦି ଭଗବାନଙ୍କୁ ଆମେ ଡାକିବା, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବା। ଏତିକି କହି ମୋର ନୀତିବାଣୀକୁ ଶେଷ କରୁଛି। ଯଦି ମୋ ନୀତିବାଣୀ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଏ ସମାଜର ମଙ୍ଗଳ ହେବ। ଆଜିକାର ଅନୁଚିନ୍ତା ଘରର ମୁଖ୍ୟ ଦ୍ୱାରର ପଛପଟ କରି କେତେବେଳେ ବସିବେନି, ଏହା ଅଶୁଭ ସୂଚକ। ଘରର ମୁଖ୍ୟ ଦ୍ୱାରର ପଛପଟ କରି କେତେବେଳେ ବସିବେନି, ଏହା ଅଶୁଭଦାୟକ। ଏତିକି କହି ମୋର ନୀତିବାଣୀ ଅନୁଚିନ୍ତାକୁ ସମାପ୍ତ କରୁଛି। ପ୍ରଣାମ। ଜୟ ଜଗନ୍ନାଥ।